ତେବେ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଖୁସି ଖବର। 5% ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକର ସିଧା ପ୍ରସାରଣ। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 5% ବଢ଼ିଲା ମହଙ୍ଗା ଭତ୍ତା। ବୁଧବାର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ପ୍ରକାଶ କରିଛନ୍ତି। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହି ଉପହାର କର୍ମଚାରୀଙ୍କୁ ଖୁସି କରିବ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 12 ପ୍ରତିଶତରୁ ବୃଦ୍ଧି ପାଇ 17 ପ୍ରତିଶତରେ ପହଞ୍ଚିଛି। ଏହି ବର୍ଦ୍ଧିତ ଭତ୍ତା ଜୁଲାଇ 2019ରୁ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ଏହି ସୁବିଧା ପ୍ରାୟ 50 ଲକ୍ଷ କର୍ମଚାରୀଙ୍କୁ ମିଳୁଥିବା ବେଳେ ଏଥିରେ ପାଖାପାଖି 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏହାପରେ ରାଜକୋଷ ଉପରେ 16 ହଜାର କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।